ଓଡ଼ିଶାରେ ଦିନକୁ ଦିନ ବଢି ଚାଲିଛି ଦାଦନ ସମସ୍ୟା। ଦାଦନ ସମସ୍ୟା ରୋକିବାକୁ ସରକାର ଯୋଜନା ଉପରେ ଯୋଜନା କରୁଥିଲେ ହେଁ ତାହା ଶ୍ରମିକମାନଙ୍କୁ ଆକୃଷ୍ଟ କରିପାରୁନି, ଯାହାଫଳରେ ଥମୁନି ଦାଦନ ଆଉ ସରୁନି ଦାଦନଙ୍କ ଦୁଃଖ। ଦାଦନ ଯାଇ କେତେବେଳେ ଫେରୁଛି କାହାର ମର ଶରୀର ତ କିଏ ହେଉଛି ଧର୍ଷଣର ଶିକାର। ଧ୍ୱଂସ ପାଲଟି ଯାଉଛି ସେମାନଙ୍କର ସୁନେଲି ସଂସାର। ପେଟ ପାଇଁ ବାହାରକୁ ଦାଦନ ଖଟିବାକୁ ଯାଉଥିବା ପ୍ରତ୍ୟେକ ଦିନ ହଜାର ହଜାର ଦାଦନ ଶ୍ରମିକଙ୍କ ଜୀବନରେ ଏମିତିକା ଘଟଣା କେଉଁ ମୁହୂର୍ତ୍ତରେ ଅଜଣାତରେ ମାଡ଼ି ଆସୁଛି। ସାହାଯ୍ୟ ସହଯୋଗର ହାତ ନା ବଢ଼ାଉଛି ଆମ ରାଜ୍ୟ ସରକାର ନା କାମ କରୁଥିବା ରାଜ୍ୟର ରାଜ୍ୟ ସରକାର। ଦୋଛକିରେ ଛନ୍ଦି ହୋଇ ଗୁମୁରି ଗୁମୁରି କାନ୍ଦିବା ଛଡ଼ା ଅନ୍ୟ ବାଟ ନାହିଁ ସେମାନଙ୍କ ଜୀବନରେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଆଦିବାସୀ ବହୁଳ ଗୋଛଡେଙ୍ଗାନ ପଞ୍ଚାୟତର ଏକ ଦଳିତ ପରିବାରର ଯୁବତୀ ରଶ୍ମିତା ନିଖୋଜ ଘଟଣା ପରେ ଝିଅକୁ ଝୁରି ଝୁରି ମା ରୋଗ ଶଯ୍ୟାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଘଟଣାକୁ ନେଇ ଆମ୍ ଟିଭିର ସ୍ପେଶିଆଲ ରିପୋର୍ଟ ଝୁରୁଛି ମା। ଗରିବ ଓ ଅଶିକ୍ଷିତ ଯୋଗୁଁ କାମଧନ୍ଦା ପାଇଁ ଉଚିତ ମୂଲ୍ୟ ପାଇବା ଆଶାରେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଯୁବକ ଯୁବତୀମାନେ ଦାଦନ ସର୍ଦ୍ଦାରର ଜାଲରେ ପଶି ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି। ପରିଶ୍ରମରେ କରିଥିବା ଚାଷକୁ ହାତୀପଲ ନଷ୍ଟ କରିଦେବା ପରେ ଚିନ୍ତାରେ ଥିବା ଏମ୍ ରାମପୁର ବ୍ଲକ ଗୋଛାଡେଙ୍ଗେଲ ପଞ୍ଚାୟତର ବାଞ୍ଜିପଦର ଗାଁର ଗୋପୀନାଥ ସୁନାଙ୍କ ଘରକୁ ପହଞ୍ଚିଥିଲା ସେହି ଅଞ୍ଚଳର ଦାଦନ ସର୍ଦ୍ଦାର ଯୁଧିଷ୍ଠିର ବିଭାର। ଆଉ ଘରେ ଥିବା 19 ବର୍ଷୀୟ ବଢ଼ିଲା ଝିଅ ରଶ୍ମିତାକୁ ତାମିଲନାଡୁକୁ ଯାଇ କାମ କଲେ ଭଲ ଦୁଇ ପଇସା ରୋଜଗାର କରିବ ବୋଲି ବାରମ୍ବାର ଭେଟି କହିଥିଲା। ପ୍ରଥମେ ରଶ୍ମିତାର ପରିବାର ଅମଙ୍ଗ ହୋଇଥିଲେ ହେଁ ପରେ ପରେ ଯୁଧିଷ୍ଠିର କଥାକୁ ବିଶ୍ୱାସ କରି ସେହି ଅଞ୍ଚଳର 5 ଜଣ ଝିଅଙ୍କ ସହ ତାମିଲନାଡୁର ତ୍ରିପୁରକୁ କାମ କରିବାକୁ ଛାଡ଼ିଥିଲେ। ରଶ୍ମିତାଙ୍କ ସହ ପରିବାରର ଯୋଗାଯୋଗ ପ୍ରଥମ 3 ମାସ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ତାପରେ ଆଉ ଯୋଗାଯୋଗ ହୋଇପାରିନଥିଲା। ପରିବାରର କହିବା ଅନୁସାରେ ସେଠାରେ ଯୁଧିଷ୍ଠିର ରଶ୍ମିତାକୁ ବାଡ଼ଉଥିଲା। ପରବର୍ତ୍ତୀ ସମୟରେ ଗୋପୀନାଥ ଯୁଧିଷ୍ଠିରଙ୍କୁ ଯୋଗାଯୋଗ କରି ଝିଅ କଥା ପଚାରିବାରୁ ଦଲାଲ ଜଣଙ୍କ ରଶ୍ମିତା ବିଷୟରେ କିଛି ଜାଣିନଥିବା କହିଥିଲେ। ଝିଅ ଫେରିବାର ବାଟକୁ ଚାହିଁ ଶେଷରେ ନିରାଶ ହୋଇ ଗୋପୀନାଥ ଗତ 10/5/2018 ଏମ୍ ରାମପୁର ଥାନାରେ ଲିଖିତ ଅଭିଯୋଗ ଏବଂ କଳାହାଣ୍ଡି ଏସ୍ପି ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ ହେଁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଅନ୍ୟପଟେ ରଶ୍ମିତାକୁ ଦଲାଲ ଜଣକ ବିକ୍ରି କରିଦେଇଥିବା କି ଅପହରଣ ହୋଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଝିଅ ରଶ୍ମିତା ପରିବାରର ଆର୍ଥିକ ସମସ୍ୟାକୁ ହାଲୁକା କରିବା ପାଇଁ ଗତ 7 ମାସ ହେଲା ଦାଦନ ଯାଇଛି, କିନ୍ତୁ ତା ସାଙ୍ଗେ ଯାଇଥିବା ଆଉ 4 ଜଣ ଝିଅ ଗାଁକୁ ଫେରିଥିବା ବେଳେ ରଶ୍ମିତାର ଖୋଜ ଖବର ନାହିଁ କି ପରିବାର ସହ କୌଣସି ଯୋଗାଯୋଗ ନାହିଁ। ଏଭଳି ସ୍ଥିତିରେ ଘରର ବଢ଼ିଲା ଝିଅକୁ ବାହୁନି ବାହୁନି ତା ମା ଏବେ ଶଯ୍ୟାଶାୟୀ। ଗରିବ ପରିବାର ସହ ଗୋପୀନାଥର 3 ପୁଅ 3 ଝିଅଙ୍କ ଲାଳନ ପାଳନ ପାଇଁ ଗୋପୀନାଥ କୁଲି ମଜୁରୀ କରି ପେଟ ପୋଷୁଥିଲେ, କିନ୍ତୁ ଝିଅ ଘରକୁ ନ ଫେରିବା କଥାରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝିଅକୁ ଦଲାଲ ଜଣଙ୍କ ବିକ୍ରି କରିଦେଇଛି ନା ଅପହରଣ ହୋଇଛି ସେ ଚିନ୍ତାରେ ରଶ୍ମିତାର ମା ରହିଛନ୍ତି। ଦାଦନ ରୋକିବାକୁ ସରକାରୀ ସ୍ତରରେ ମାଳମାଳ ଯୋଜନା ତିଆରି ହେଉଛି ସତ, କିନ୍ତୁ ଯୋଜନା ତୃଣମୂଳ ସ୍ଥଳରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଗରିବ ଶ୍ରମିକମାନେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସେମାନେ କେଉଁ ସ୍ଥାନକୁ ଏବଂ କାହା ସହ ଯାଉଛନ୍ତି
ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ପାଖରେ କୌଣସି ଖବର ନଥିବାରୁ ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶା ବଢ଼ୁଥିବା ବୁଦ୍ଧିଜୀବୀ ଓ ଅପହଞ୍ଚ ଅଞ୍ଚଳରେ କାମ କରୁଥିବା ସମାଜସେବୀ ପ୍ରଦୀପ କୁମାର ସାହୁ ମତ ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦାଦନଙ୍କ ସମସ୍ୟା ଅନେକ ଦିନରୁ ଲାଗି ରହିଛି, କିନ୍ତୁ ଏହାକୁ ରୋକିବାକୁ କୌଣସି ପଦକ୍ଷେପ ନିଆଯାଉନି। ଏ ଘଟଣାରେ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବା ଏବଂ ଦଲାଲ ଜଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପୋଲିସ ବିଭାଗର ପାରିବା ପଣିଆକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କଳାହାଣ୍ଡି ଜିଲ୍ଲାରେ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ଆମ୍ ଟିଭି। ଆମର ଏହି ସ୍ପେଶିଆଲ ରିପୋର୍ଟ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଅପେକ୍ଷା।